ଜନଗଣଟା ଆଉ ଟିକେ ଶୀଘ୍ର ଶୀଘ୍ର ବୋଲିବ, ଏତେ ରହି ରହି ବୋଲନ୍ତି ନା, ଆଉ ଟିକେ ଶୀଘ୍ର ଶୀଘ୍ର ବୋଲିବ ହେଲା। ଆଉ ହେଉଛି ସାବଧାନରେ ଠିଆ ହେଇକି ବୋଲିବ। ଆଉ ତମେ କ'ଣ ଆଖି ମିଟି ମିଟି ଅନେଉଛ, ପାଟି ଏମିତି କରୁଛ, ଗୋଡ଼ ହାତ ଏଟାକୁ କେଞ୍ଚି ଦେଉଛି, ହଲେଇ ଦେଉଛି, ଇଏ କ'ଣ? ନା ନା, ସଙ୍ଗୀତା ପାଖରେ କିଛି ଅଛି। ପଙ୍କଜିନୀ ଦାନ୍ତ ଏମିତି କରୁଥିଲୁ। ଆଉ ଯୋଉ କ'ଣ ବ୍ରହ୍ମେଶ୍ୱରୀ ହେଉଛି ତାଙ୍କୁ କେଞ୍ଚୁଥିଲା। ହଉ ସେତିକି ଥାଉ, ଚାଲ।